ଜହ୍ନି ଆପଣ ବହୁତ ଟାଇପ୍ର କରି ଖାଇଥିବେ, କିନ୍ତୁ ଆଜିର ରେସିପିଟି ପୁରା ନୂଆ। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ବହୁତ ସୁଆଦିଆ। ବିନା ପିଆଜ ରସୁଣ, ବାଦାମ କିଛି ବି ଦେବାନି, କିନ୍ତୁ ନୂଆ ଶୈଳୀରେ କରିବା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିହାତି ଭଲ ଲାଗିବ। ସେଥିପାଇଁ ଚାରୋଟି ଜହ୍ନି ନେଇଛି। ଦେଖନ୍ତୁ, ଏ ଜହ୍ନି ଗୁଡ଼ା ପୁରା କଅଁଳିଆ ଜହ୍ନି। ପୁରା କଅଁଳିଆ ଜହ୍ନି ନେଲେ ଜହ୍ନିଟା ଭଲ ଲାଗିବ। ସେଥିପାଇଁ ଜହ୍ନିକୁ ପ୍ରଥମେ ଗୋଟା ଜହ୍ନିର ଚୋପା ଛଡ଼େଇ ଦେଉଛି ଏବଂ ତା'ର ଆଗପଟ ଏବଂ ପଛପଟ କାଟି ଦେଉଛି ଏବଂ ଗୋଟା ଜହ୍ନି ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଟାଟା ଧୋଇଦେବା। କାଟିକି ଧୋଇଲେ ଜହ୍ନିରୁ ବହୁତ ପାଣି ବାହାରେ, ତେଣୁ ଗୋଟା ଜହ୍ନିକୁ ଧୋଇକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଜହ୍ନିରୁ ଚୋପା ଛଡ଼େଇ ଦେଇଛି। ଏବେ ଜହ୍ନି ଗୁଡ଼ାକୁ ମୁଁ ଧୋଇକି ରଖିଦେଇଛି। ଚାରୋଟି ଜହ୍ନି ନେଇଛି, ଚାରୋଟି ଜହ୍ନିକି ଧୋଇକି ରଖିଦେଇଛି। ବର୍ତ୍ତମାନ ଜହ୍ନିକୁ ଆମେ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ କାଟିଦେବା। ଗୋଟେ ଗୋଟେ ଜହ୍ନିକୁ ଆମେ ଆଠ ଫାଳ କରିଦେବା। ସବୁ ଜହ୍ନିକୁ ପ୍ରଥମେ କାଟିକି ରଖିଦେବା। ଏମିତି କାଟିଦେବା, ଆଠ ଫାଳ କରିକି ସବୁ ଜାଗା ଜହ୍ନି କାଟିକି ରଖିଦେବା। ଦେଖନ୍ତୁ, ଜହ୍ନି କଟା ରେଡ଼ି ହେଇଗଲେ। ଦେଖନ୍ତୁ, ଜହ୍ନି ଗୁଡ଼ା ପୁରା କଅଁଳିଆ ଜହ୍ନି ଅଛି, ତାହେଲେ ଏ ରେସିପିଟି ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଗୋଟେ କରେଇରେ 3 ଚାମଚ ରିଫାଇନ୍ ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଜହ୍ନିକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ତାକୁ ଭାଜିଦେବା। ଟିକେ ସମୟ ଭାଜି ସାରିଲା ପରେ, ଏଇଟା ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ଏଥିରେ ଆମେ କେବଳ ଟମାଟର ଆଡ଼୍ କରିବା। ସେଥିପାଇଁ ଗୋଟେ ଟମାଟରକୁ ମୁଁ କାଟିକି ରଖିଦେଇଛି। ଲମ୍ବା ଲମ୍ବା କରିକି ଟମାଟରକୁ ମଧ୍ୟ କାଟି ଦେଇଛି। ଟମାଟରକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା ଟିକେ। ଏବେ ଟିକେ ଲୁଣ ଦେଇଦେବା। ଜହ୍ନିର ବହୁତ ପାଣି ବାହାରେ, ତେଣୁ ଜହ୍ନିକୁ ଦେଖିକି ଆମେ ଟିକେ ଲୁଣ ଦେବା ଏବଂ ଟିକେ ଲଙ୍କା ଗୁଣ୍ଡ ଦେବା। ଏବେ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଶେଷରେ ଏଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିସାରିବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼େଇ ଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ପୁରା ତେଲ ବାହାରି ଯାଇଛି। ଆମର ଜହ୍ନି ଭଜାଟା ପ୍ରାୟ ରେଡ଼ି ହେଇଗଲାଣି। ଯେହେତୁ ବେସନ ଦେଇଛି, ତେଣୁ ଦେଖନ୍ତୁ, ଆମର ତଳେ କରେଇର ତଳେ ବେସନଟା ଲାଗିଯାଉଛି। ତେଣୁ ଏଥିରେ ଆମେ ଟିକେ ପାଣି ଦେଇଦେବା। ସବୁ ଯାକ ବେସନ ଛଡ଼େଇବା ପାଇଁ ଆମେ ଏଥିରେ ଟିକେ ପାଣି ଦେଇଦେବା। ଜହ୍ନିରୁ ପାଣି ବାହାରେ ଏବଂ ବେସନ ଦେଇଛେ, ସେଥିପାଇଁ ମସଲା ଗୁଡ଼ିକ ତଳେ ଲାଗିଯାଇଛି। ବର୍ତ୍ତମାନ ଦେଖନ୍ତୁ, 2 ଚାମଚ ପରି ପାଣି ଦେବା। ବେଶୀ ପାଣି ଦେବା ଦରକାର ନାହିଁ। 2 ଚାମଚ ପରି ପାଣି ଦେଇଦେବା ଏବଂ ଭଲ ଭାବରେ କରେଇରେ ଲାଗିଥିବା ବେସନ ଗୁଡ଼ାକୁ ଛଡ଼େଇ ଦେବା। ଟିକେ ସମୟ ପରେ ଦେଖିବେ, ଏଇଟା ପୁରା ଶୁଖିଲା ହେଇ ବସିବ। ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଆମେ କିଛି ନଡ଼ିଆ କୋରା ଆଡ଼୍ କରିଦେବା। ନଡ଼ିଆ କୋରା ଆଡ଼୍ କରିବା ଫଳରେ ଜହ୍ନିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ କୋରା ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପରେ ଦେଖିବେ, ଏଇଟା ପୁରା ଶୁଖିଲା ହେଇଯିବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଆମର ଯେଉଁ କରେଇରେ ବେସନ ଲାଗିଛି, ମସଲା ଲାଗିଛି, ତାକୁ ଏମିତି ଛଡ଼େଇ ଛଡ଼େଇ ଦେଉଥିବ ଏବଂ ତାକୁ ଭାଜି ଦେଉଥିବ। ଟିକେ ସମୟ ପରେ ଏଇଟା ପୁରା ଶୁଖିଲା ହେଇଯିବ। ଏହିପରି ଭାବରେ ଥରେ ଜହ୍ନି କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେଷ୍ଟୁରାଣ୍ଟଠୁ ମଧ୍ୟ ବହୁତ ଟେଷ୍ଟି ଖାନା ଆପଣ ଘରେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କରେଇରୁ ସବୁ ମସଲା ଛାଡ଼ି ବସିଲାଣି। ଟିକେ ସମୟ ପରେ ଦେଖନ୍ତୁ, ଏଇଟା ପୁରା ଶୁଖିଲା ହେଇ ବସିବ। ଏଇ ରେସିପିଟି ଖାଇବାକୁ ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଖାଇବେ, ବହୁତ ଭଲ ଲାଗିବ। ଶେଷରେ ତାର ଟେଷ୍ଟ ଟିକେ ବଢ଼ାଇବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଆମର ଜହ୍ନି ଭଜା କି ଜହ୍ନି ତରକାରୀ, ଯାହା ବି ଆପଣ କୁହନ୍ତୁ, ରେଡ଼ି ହେଇଗଲା। ଜହ୍ନିର ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଛୁଆଠୁ ବଡ଼ ସମସ୍ତେ ଏଇଟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ତାକୁ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଖାଇବାକୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହିପରି କରନ୍ତୁ, ଜହ୍ନିର ଏହି ରେସିପିଟି କରନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ସମସ୍ତେ ଏହି ରେସିପିଟି ପସନ୍ଦ କରିବେ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।